ମତେ ଡାକିଦେଲ ପିଇବା ବୋଲି ଆଉ ଇଏ କଣ ସେତିକି ବେଳୁ ପ୍ୟାକ୍ ଟାକୁ ଇଏ କରୁଛି ହାତରେ କରିବୁ ନା କଣ ଗ୍ଲାସ ନାଇବା ଏଇଟା ମୋଟା ହେଇଥିଲା ଗ୍ଲାସ ଆଣିବାକୁ ଗ୍ଲାସ ଆଣିବାକୁ କହିଥିଲା କାହିଁ ଆଣିନଥିଲେ ମାନେ ପିଇବୁ କୋଉଥିରେ ହଉ ଛାଡ଼ ଗ୍ଲାସ୍ ତ ନାହିଁ କେମିତି କଣ କରି ଆଡ଼ଜଷ୍ଟ କରିଦେବା ଆଉ ନିଅ ଢୋକ ଢୋକେ ମାରିଦିଅ ନିଅ ତୋ ଢୋକେ ନେ ଯୋଉଟା ମୁଁ ପିଇ ଦେଉଛି ଆଉ ଚାଖେଣା କାଇଁ ଖାଲି ପିଇବି ନା କଣ ଆକୁ କହ ତୁ ଧରିଲୁ ତୁ ଚାଖେଣା କାଇଁ ଆଣୁ ସବୁ ପିଇ ଦେବ ଏକା ସବୁ ପିଇ ଦେବ ଏକା ଏ ପଡ଼ିବ ଛାଡ଼ ଶଳା ମୋଟା ସବୁ କହୁଛି ଚିପିଟା ଦେଇକି ଏ ଆସ୍ତେ ଓ ଦେଖିଲୁ କଣ ହେଲା ଚାଖେଣା କାଇଁ ଚାଖେଣା ଇଏ ଆଇଲାଣି ନାଇଁ ତୁ ସେ ଗଛ ପତ୍ର ଘାସ ଘାସ ଖାଇଦେ ଚାଖଣା ନାହିଁ ଆଉ କଣ କରିବା ଇଏ ତ ଯାଇଥିଲା ଇଏ ଗ୍ଲାସ ଆଣି ନାହିଁ ମଦ ଆଣି ଯାଇଛି ଗ୍ଲାସ ଆଣି ନାହିଁ ଚାଖଣା ଆଣି କଣ ନା ଇଏ ପିଇ ହବନି ତୁ ଚାଖଣା ପାଇଁ ଯା ନହେଲେ ଅଧିକା ନିଶା ଚଢିଗଲେ ମୋ ସ୍ତ୍ରୀ ସେଠି ଶୋଧିବ ଆଜି ସାବିତ୍ରୀ ବ୍ରତ ଚାଖଣା ପାଇଁ ଯା ଚାଖଣା ପାଇଁ ଯା ଚାଖଣା ନେଇକି ନିଶା ଛାଡ଼ିବନି ମୋ ସ୍ତ୍ରୀ ସେଠି ଶୋଧିବ ମତେ 6-7 ବର୍ଷ ହେଲାଣି ତମେ ବାହା ହେଲାଣି ଆଉ ତମେ କିଛି ଟିପ୍ସ ଦିଅ ଭାଇଟା ଆଗକୁ ବଢୁ ଆରେ କଣ ଆଉ କହିବି 6-7 ବର୍ଷ ହବ ଝାଡୁ ପାହାର ଖାଇ ଖାଇ ତ ମୋ ଗାଣ୍ଡି ନାଲି ପଡିଗଲାଣି ଅଜାଗା କାହାକୁ ଦେଖେଇ ପାରୁଛି ନା ନିଜେ ଦେଖି ପାରୁଛି ତମେ ଦେଖିବ କି ନାଇଁ ତମ କାଳିଆ ଗାଣ୍ଡି ଦେଖା କାଇଁ ମଦ ସରିଗଲା ସେ ଖନା କୁଆଡେ ଗଲା ବୋଲ ଦେଖିକି ଆସିବୁ ବୋଲୁ ଯା ଚାଲ ଚାଖଣା ଦେଖୁନ କିଛି ନାହିଁ ମଦ ବାଗେଇ ଯା ମୁଁ ଏଠି ବଇଛି A few moments later. ଆସ୍ତେ ନିଅବେ ମତେ ଆବେ ରହ ମା କୋଉଠି ଥିଲା ବନ୍ଧୁ ମୋ ଚପଲ ରହିଲା ବେ ଶଳା ମୋଟା ଅନା ଗତି ତାକୁ ଦେ ନା ପିଇବାକୁ ଗୋଟେ ବ୍ୟାଗରେ କି ବଟିକି ପଡୁଛି କାଠ କଣ୍ଡିଟା ଇଏ ମୋଟା ନା ଆଉ କିଏ ମୁଁ କାଠ କଣ୍ଡିଟା ହେଇଦବା ମୁଁ ନିଶା ହେଇଯାଇଛି କାଠ ଘଣ୍ଟା ହେଇଦବା ଏଇଟା କଣ ଆମ୍ବ ଯୋଉଟା ପଡିଛି ମୋ ସ୍ତ୍ରୀ ପାଇଁ ନେଇଯାଏ ସ୍ତ୍ରୀ ବୋଲ କରା ଆମ୍ବ ଯୋଉଟା ପଡିଛି ସ୍ତ୍ରୀ ଖାଇବ ମୋର ବାଗେଇ ଚାଲ ବେ ବାଗେଇ ଚାଲ ମତେ ଟିକେ ସମ୍ଭାଳିକି ନଉଥା ହେଲା ଅଧିକ ନିଜେ ସମ୍ଭାଳି ପାରୁନି ତତେ କଣ A few moments later. ଗୁଗୁଲି ଗୁଗୁଲି ନିଅ ବା ତମ ପାଇଁ ଟିଫିନ ଅଛି କୁଆଡେ ଗଲ ବା ଯୋଗୁଣି ଖାଏ ସାବିତ୍ରୀ ମାସରେ ମଦ ପିକେ ଯୋଗୁଣି ଖାଏ ସାବିତ୍ରୀ ମାସରେ ତ କିଏ କହିଲା ମଦ ପିକେ ସେ ମୁଁ ମଦ ପିଇନି କଣ ପିଛୁ ତୋ ପାଇଁ ଆମ୍ବ ଚଢାଇ ଆଣି ଆମ୍ବ ନା କଣ ଯାହାରି ତୋ ପାଇଁ ଟିକେ ଆମ୍ବ ଆଣିଛି ବାହାରେ ଭୋଜି ଖାଇଦଉ ନାଇଁ ତୋ ଆଖି 40 ହେଇଗଲାଣି କୋଉ ମାଇ କଥା ବୋଲେ ଯୋଗୁଣି ମତେ ସାବିତ୍ରୀରେ କାଇଁ ମାର କଣ ସେଗୁରା
ପାଣି ପାଣି ଟିକେ ଯୋଉ ଦହି ପାଣି ଦହି ପାଣି ପିଇକି କଣ ଅଛି ସେଟା କଣ ବାନ୍ତି କରୁଛି ନା ପଛିବ କି ଛାଡ ସେ କଥା କଣ କି ବାଟ ଗାଇଲା ବେଳେ ସେ ଭାଙ୍ଗ ପଣା ପକେଇ ସେ ତ ପିଇ ଦେଇଛି। ଭାଙ୍ଗ ପଣା କାଇଁ ପିଉଥିଲୁ? ଦେଲେ ବାଟରେ ଯାଚିଲେ ମନା କରି ସେଗୁଡା ତ ଭାଙ୍ଗ ପଣା ଫିଲ୍ମ ଜାଣିଛି ହସନ୍ତି। ହେଲୋ ନାଇଁ ର ଦେଖୁନ ହସୁଛି A few moments later. ହ୍ୟାଲୋ ନାଇଁ ଲୋ ମୋ ଗୁରୁ ଟିକେ ଆମ ତ କଥା ହଉଥିଲି। ହ୍ୟାଲୋ ମୋ କଥା ଟିକେ ଶୁଣ ଗୁଗୁଲି। ବାପା ଫିଷ୍ଟ ହଉଥିଲା। ନାଇଁ ତ ବାପା କାହିଁ ନାଇଁ ତ ନାଇଁ ସକାଳୁ ପଠେଇଥିଲି ସଉଦା ପାଇଁ। ସଉଦା କାଇଁ ସଉଦା ନାଇଁ ମୁଁ ତ ଜାଣିନି। ଜାଣିନ ବୋଉ ହାତରେ ମୁଁ ସଉଦା ଚିଠା ଆଉ ପଇସା ଦେଇଥିଲି କଣ ହେଲା? ବୋଉ ତ କହିଥିଲା ଶିବ ଦୋକାନକୁ ଯିବାକୁ, ଶିବ ମନ୍ଦିର ଯିବାକୁ। ଶିବ ମନ୍ଦିର ମୁଁ ଶିବ ଦୋକାନ କହୁଛୁ ଶିବ ମନ୍ଦିର କହୁଛୁ ତ ପାଟି କଣ ବନ୍ଦ ହଉଛି? ପାଟିକୁ ଛାଡିଲୁ ମୋ ନାଁ ଗାଁ ସବୁ କଣ କହୁଛୁ? ଏଇଆ ତତେ ପଢେଇଦେଲୁ ମଦ ପିକି ଗୋଟେ ଦାଣ୍ଡ ଦୁଆରେ ପଡି ପଡି ଯାଉଛୁ। ସଉଦା କୁଆଡେ ଗଲା? କୁଆଡେ ଗଲା? ମୋ ସଉଦା କୁଆଡେ ଗଲା? ମୁଁ ଶିବ ମନ୍ଦିର ଯାଇଥିଲି ସଉଦା କେମିତି ଆଣିଥାନ୍ତି? ଶିବ ମନ୍ଦିର ଯାଇଥିଲୁ? ଶିବ ମନ୍ଦିର ଯାଇଥିଲୁ? ଶିବ ମନ୍ଦିରରେ ମଦ ବିକ୍ରି ହଉଛି? ଏଇଟା ତ ପକେଟ କେମିତି ବାହାରିଲା? ଏଇଟା ତ ପକେଟ କେମିତି ବାହାରିଲା? କେମିତି ଫସିଯାଇଛି? ପଶି ଯାଇଛି? ଶିବ କଣ ତମ ପାଟିରେ ପୁରେଇ ଦେଇଦେଲାଣି? ପଶି ଯାଇଛି? ମଦ ପିଉଛୁ? ମଦ ପିଉଛୁ? ମଦ ମୋ ନାଁ ଗାଁ ସବୁ ପକାଉଛି? ମଦ ପିଉଛୁ? ସତ କହୁଛୁ ମୁଁ କିଣିବ ବିନ୍ଧିଆ ତୁ ନିଜେ ମରିବୁ ମତେ ବି ମାରିବୁ। ତୁ ଶଳା ବାହାରେ ମୋ ଘର ତୁ A few moments later. ଆରେ ତମେ ଯେ ଏଠି କଣ କହିଛ? ଘରକୁ ଯାଇନ କି? କଣ ଆଉ କହି ଘରକୁ ଯାଇଥିଲୁ ବାପା କାଢିଦେଲା। ଇଏ କାହିଁ ଏଠି ବଇଛି? ଆଉ କଣ କରିବି ମୋ ଘର ମାଲିକ ମତେ କାଢିଦେଲା। ମତେ ମୋ ସ୍ତ୍ରୀ କାଢି ଦେଇଛି। ହାଡ ଏଇଠି ଶୋଇଥିଲି ଅବିକା ଉଠିକି ଆଇଲି। କଣ କରିବା? ମୁଁ ଆରମ୍ଭରୁ ମନା କରୁଛି ମଦ ପିଅ ନାହିଁ। ମତେ ଡାକିଦେଲ ପିଅ ବୋଲି, ଆଉ ଇଏ କଣ ସେ ସେତିକି ବେଳୁ ପ୍ୟାକଟାକୁ ଇଏ କରୁଛି? ମୁଁ ଆଜିଠୁ ମଦ ଛୁଇଁବିନି କି ପିଇବିନି। ମୋ ସ୍ତ୍ରୀ ମତେ ଆଜି ଏଇଟା ଗୋଟେ ଦିନଟାରେ ବାଡେଇ ଏଇଟା ବଡ଼ ଦିନଟା ଆମ ଘରେ ଆଜି ଝଗଡ଼ା ମୋ ସକାଶେ ପିଲାଟେ ମଦ ପାଇଛି। ଆଜି ବି ଶପଥ ନିଅ, ଆଜି ଶପଥ ନେବା ଆଉ ମଦ ଆଜି ବି ପିଇବା ଶପଥ ନାହିଁ। ନିଅ ଆମେ କେବେ ଆଉ ମଦ ପିଇବା ନାହିଁ। ଆମ୍ଭେ ମାନେ ଶପଥ ନଉଛୁ ଆମ୍ଭେ ମାନେ ଶପଥ ନଉଛୁ ଆଜିଠୁ ଆମେ ମଦ ପିଇବୁ ନାହିଁ। ଆଜିଠୁ ଆମେ ମଦ ପିଇବୁ। ସରି ମଦ ପିଇବୁନି। ହଉ ଚାଲ। ଆଜ୍ଞା ନମସ୍କାର। ନମସ୍କାର। ତୋର କଣ ପାର୍ଟି ଲାଗିଯାଉଥିଲା କଣ? ଯଦି ଆପଣ ମାନଙ୍କୁ ଆମ ଭିଡିଓ ପସନ୍ଦ ଲାଗିଥାଏ ଆପଣ ଦୟାକରି ଲାଇକ୍ କମେଣ୍ଟ ଆଉ ସବସ୍କ୍ରାଇବ କରନ୍ତୁ ଆଉ ସେୟାର ସେୟାର ବି କରନ୍ତୁ।
ଆପଣମାନଙ୍କୁ ଆମ ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଯେ ମଦ୍ୟପାନ ଦ୍ୱାରା କେମିତି ଆମ ଜୀବନ ନଷ୍ଟ ହୋଇଯାଉଛି, କେମିତି ମା ଠାରୁ ପୁଅ ଅଲଗା ହେଇଯାଉଛି, ସ୍ତ୍ରୀ ଠାରୁ ସ୍ୱାମୀ ଅଲଗା ହେଇଯାଉଛି, ବାପ ଆଉ ପୁଅ ମଧ୍ୟରେ ଫାଟ ସୃଷ୍ଟି ହେଉଛି। ତେଣୁକରି ଆମ ତରଫରୁ, ଆମ ଟିମ୍ ତରଫରୁ, ଆମ ନୂଆ ଗୋଟେ ଟୋକା ଟିମ୍ ତରଫରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ଆଣ୍ଡ ପ୍ଲିଜ୍ ବା ଦୟାକରି ଆପଣମାନେ ମଦ୍ୟପାନ ସେବନ କରନ୍ତୁ ନାହିଁ। ଏହା ଆମ ଦେହ ପାଇଁ କ୍ଷତିକାରକ ଅଟେ।